Praise the Lord everyone. ମୋର ପ୍ରିୟର ଭାଇ ଭଉଣୀମାନେ, ମୁଁ ଗୋଟେ ବିଷୟ ଆପଣଙ୍କୁ କହିବାକୁ ଚାହେଁ, ଯାହାକି ଆମେମାନେ ଯେତେବେଳେ ପରମେଶ୍ୱର ଠାରେ ମଧ୍ୟ ରହି, ପ୍ରଭୁଙ୍କୁ ଜାଣି, ପରମେଶ୍ୱରଙ୍କ ବାକ୍ୟ ଜାଣି ଆମ ଦ୍ୱାରା ଅନେକ ଭୁଲ ହଉଛି। ଆମେ ତାହା ଜାଣୁଛୁ ଭୁଲ, ତାପରେ ବି ଆମେ ସେ ଭୁଲ ବିଷୟ କରୁଛୁ। ଯୋଉଟା ଭୁଲ, ପାପ, ସେ ବିଷୟ ଆମେ କରୁଛୁ ଜାଣିଲା ପରେ ମଧ୍ୟ। କିନ୍ତୁ ଯେତେବେଳେ ଆମେ ସେ ବିଷୟ ଜାଣୁଛୁ, ଆମେ ଜାଣୁଛୁ ବାଇବେଲ ନ ପଢିଲେ ଆମର କଣ ହବ, ପ୍ରାର୍ଥନା ନ କଲେ ଆମେ କଣ ହବ। କିନ୍ତୁ ଯେତେବେଳେ ଆମେ ସେ ବିଷୟରେ, ମାନେ ଶାରୀରିକ ବିଷୟକୁ ନ ଦେଖି, ଯେମିତି ବାକ୍ୟ କୁହେ, ଆତ୍ମା ଇଚ୍ଛୁକ, ଶରୀର ଦୁର୍ବଳ। ତ ଆମକୁ ନିଜ ଶରୀରକୁ ନିଜ ବଶରେ ରଖିବାକୁ ପଡିବ। କେମିତି ରଖିବା? ଯୋଉଟା ଆମକୁ କରିବାକୁ ଇଚ୍ଛା ହଉନି, ଆମେ ସେଇଟା କରିବା। ଆମକୁ ବାଇବେଲ ପଢିବାକୁ ଇଚ୍ଛା ହଉନି, ଆମେ ବାଇବେଲ ପଢିବା। ପ୍ରେୟାର କରିବାକୁ ଇଚ୍ଛା ହଉନି, ଆମେ ପ୍ରେୟାର କରିବା। ଯୋଉଟା ଆମକୁ କରିବାକୁ, ଆମେ ଯେତେବେଳେ ସେମ୍ ବିଷୟ କରିବା, ଆମେ ନିଜ ଶରୀର ଉପରେ ଜୟ କରିବା। ଯେମିତିକି ଶାରୀରିକ ବିଷୟକୁ, ମାନେ ଆତ୍ମିକ ବିଷୟ ପାଇବାକୁ ହେଲେ ଶାରୀରିକ ବିଷୟକୁ ପରିତ୍ୟାଗ କରିବାକୁ ପଡିବ। ମାନେ ଶାରୀରିକ ଯାହା ଅଛି ଆମ ଜୀବନରେ, ସେଇ ବିଷୟକୁ ଆମେ ଯେତେବେଳେ ନିଜେ ହିଁ କଣ୍ଟ୍ରୋଲ କରିବା, ସେତେବେଳେ ଆମେ ଆତ୍ମିକ ବିଷୟକୁ ଆମେ ବିଜୟ ଲାଭ କରିପାରିବା। ଆମେ ଯେତେବେଳେ ନିଜକୁ, ନିଜର ବିଷୟକୁ, ମାନେ ଶାରୀରିକ ବିଷୟକୁ ନିଜର ବଶରେ ରଖିବାକୁ ଚାହିଁବା, ସେତେବେଳେ ଆମେ ସମସ୍ତ ବିଷୟ କରିବା। ତ ମୋ ପ୍ରିୟର ଭାଇ ଭଉଣୀମାନେ, ଆଶା କରୁଛି ପ୍ରତ୍ୟେକଙ୍କୁ ପରମେଶ୍ୱର କଥା ହେଇଅଛନ୍ତି। ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। Praise the Lord.